ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଅସୀମା ପଣ୍ଡା। ହଁ ଦର୍ଶକ ବନ୍ଧୁ, ଯେମିତି ବଲିଉଡ଼ରେ ନେହା କକ୍କର, ସେମିତି ଅଲିଉଡ଼ରେ ଅସୀମା ପଣ୍ଡା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ଅସୀମା ପଣ୍ଡାଙ୍କ ଗୀତ ବେଶ୍ ଭାଇରାଲ ହୋଇଥାଏ। ଏହା ସହିତ ଅସୀମା ପଣ୍ଡାଙ୍କ ଗୀତ ତାଙ୍କ ଦର୍ଶକମାନେ ବେଶ୍ ପସନ୍ଦ ବି କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅଲିଉଡ଼ ସିଙ୍ଗର ଅସୀମା ପଣ୍ଡାଙ୍କ ଘର ପରିବାର ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି ଆଉ ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ଜାଣିନଥିବେ। ଆଉ ଏହା ଜାଣିକି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅସୀମା ପଣ୍ଡାଙ୍କ ଫ୍ୟାନ୍ସ ଯଦି, ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଅସୀମା ପଣ୍ଡାଙ୍କୁ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ତାଙ୍କ ରିଅଲ୍ ନେମ୍ ଅସୀମା ପଣ୍ଡା ହେଇଥିବା ବେଳେ ତାଙ୍କ ନିକ୍ ନେମ୍ ସୀମା। ତାଙ୍କ ଏଜ୍ 40 ବର୍ଷ ହେଇଥିବା ବେଳେ ତାଙ୍କ ଡେଟ୍ ଅଫ୍ ବାର୍ଥ 25 ଅକ୍ଟୋବର 1992। ସେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଘର ଢେଙ୍କାନାଳରେ। ନ୍ୟାସନାଲିଟିରେ ସେ ଜଣେ ଇଣ୍ଡିଆନ୍, ରିଲିଜିଅନରେ ସେ ଜଣେ ହିନ୍ଦୁ। ତାଙ୍କ ହାଇଟ୍ 5 ଫୁଟ 6 ଇଞ୍ଚ ହେଇଥିବା ବେଳେ ତାଙ୍କ ୱେଟ୍ 60 କିଲୋଗ୍ରାମ। ତାଙ୍କ ହେୟାର କଲର୍ ବ୍ଲାକ୍ ହେଇଥିବା ବେଳେ ତାଙ୍କ I colour black. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫ୍ୟାମିଲିଙ୍କ ଉପରେ ଟିକେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ତାଙ୍କ ଫ୍ୟାମିଲିରେ ଅଛନ୍ତି ତାଙ୍କ ବାପା, ମା ଆଉ ତାଙ୍କର ଜଣେ ବଡ଼ ଭାଇ, ଯାହାକି ଆପଣମାନେ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ସେ ଜାଣିଥିବା ଲାଙ୍ଗୁଏଜ୍ ଓଡ଼ିଆ, ହିନ୍ଦୀ, ଇଂଲିଶ। ସାଧାରଣରେ ଏଇ ତିନୋଟି ଲାଙ୍ଗୁଏଜରେ ସେ କଥା ହୋଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫେଭରେଟ୍ ବିଷୟରେ କିଛି ଜାଣିନେବା। ତାଙ୍କ favourite foods Chinese chicken, non veg. ତାଙ୍କ favourite dress jeans, T shirt, kurti, Punjabi. ତାଙ୍କ favourite place south Korea, Thailand. ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ହବିସ୍ ବିଷୟରେ କିଛି ଜାଣିନେବା। ତାଙ୍କ ହବିସ୍ ସିଙ୍ଗିଂ, ଆକ୍ଟିଂ, ଟ୍ରାଭେଲିଂ। ତାଙ୍କ ନେଟୱାର୍ଥ ବିଷୟରେ କଥା ହେବା ତ ପାଖାପାଖି 1 କୋଟି ଟଙ୍କା। ପ୍ରଫେସନରେ ଅଲିଉଡ଼ ଫିଲ୍ମ ସିଙ୍ଗର। ସେ ଫାଷ୍ଟ ସଙ୍ଗ ଡେବ୍ୟୁ କଲେ ଫଗୁ ଫଗୁ ଏଇ ଆକାଶ ତଳେ, ଯାହାକି ତାଙ୍କ ଫାଷ୍ଟ ସଙ୍ଗ ରିଲିଜ୍ ହେବା ମାତ୍ରକେ ସୁପର ହିଟ୍ ହୋଇଗଲା, ଯାହାକି ସେ ଲକ୍ଷ ଲକ୍ଷ ଫ୍ୟାନ୍ସ ଅର୍ଜନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦେବେ।